ମୁଁ ହେଉଛି ଚଲାପଥର ପ୍ରତିଷ୍ଠାତା ସମ୍ପାଦକ। ଓଡ଼ିଶାର ସାହିତ୍ୟ ସଂସ୍କୃତିର ବିକାଶ ଲାଗି ଚଲାପଥ ଦୀର୍ଘ 50 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ତାର କାର୍ଯ୍ୟ କରିଆସିଛି। ଆଜି ତାର ଫଳସ୍ୱରୂପ ଆଜି ଚଲାପଥ 50 ବର୍ଷରେ ପଦାର୍ପଣ କରି ତାର ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି ଏବଂ ଓଡ଼ିଶାରେ ପ୍ରତିଟି ଗାଁ ଗହଳର ଲେଖକମାନଙ୍କୁ ପ୍ରତିଷ୍ଠିତ ଲେଖକ ହେବାରେ ସହାୟକ ପ୍ରଦାନ କରିଛି। ଅତୀତରେ ଆଜି ଯେଉଁମାନେ ବଡ଼ ବଡ଼ ପଦପଦବୀ ଏବଂ ଲେଖକ ଭାବରେ ପରିଚିତ ପାଇଛନ୍ତି ସେମାନଙ୍କର ପାଦ ମଧ୍ୟ ଏହି ଚଲାପଥରେ ପଡ଼ିଛି। ସେମାନେ ମଧ୍ୟ ଚଲାପଥର ସ୍ୱୀକୃତି ଲାଭ କରିଛନ୍ତି ଏବଂ ଆଜି ସେହି ମହାମନୀଷୀମାନେ କିଏ କେନ୍ଦ୍ର ସାହିତ୍ୟ ପାଇଛନ୍ତି କିଏ ଅନ୍ୟାନ୍ୟ ବଡ଼ ବଡ଼ ପୁରସ୍କାର ପାଇଛନ୍ତି ସେଥିପାଇଁ ଚଲାପଥ ଆଜି ଗର୍ବିତ। ସେମାନଙ୍କୁ ମଧ୍ୟ ନମନ କରୁଛି ଚଲାପଥ ଏବଂ ଆଶା କରୁଛି ଓଡ଼ିଶାରେ ଭାଷା ସାହିତ୍ୟ ସଂସ୍କୃତିର ଯେଉଁ ବିଲୋପ ଘଟୁଛି ଯେଉଁଭଳି ଭାବରେ ତା'ର ଅବକ୍ଷୟ ଘଟୁଛି ସେଥିପାଇଁ ଏ ଯୁବପିଢ଼ିକୁ ମୁଁ ନିବେଦନ କରିବି ସେମାନେ ନିଜର ମାଟି ନିଜର ମା ନିଜର ଭାଷା ନିଜର ସାହିତ୍ୟ ନିଜର ସଂସ୍କୃତିକୁ ସେମାନେ ନିଶ୍ଚିତ ଭାବରେ ବଞ୍ଚାଇ ରଖନ୍ତୁ। ହଁ, ସବୁଜ ବଳୟ ବୋଲିକି ଚଲାପଥ ପକ୍ଷରୁ ଆଜି ଏକ ପୁସ୍ତକ ଉନ୍ମୋଚିତ ହୋଇଛି। ତା'ର ଲେଖକ ହେଉଛନ୍ତି ବିଶିଷ୍ଟ ଲେଖକ ଏବଂ ଗାଳ୍ପିକ ମଧ୍ୟ ସିଏ ଏବଂ CBIର ପୂର୍ବତନ ବିଚାରପତି ମଧ୍ୟ ଥିଲେ ଶ୍ରୀ ଭିକାରି ରାଉତଙ୍କର ସେହି କବିତା ସଂକଳନ ପୁସ୍ତକଟି ସବୁଜ ବଳୟ ଆଜି ଉନ୍ମୋଚିତ ହୋଇଛି ଯାହା ଓଡ଼ିଶାବାସୀଙ୍କର କରକମଳରେ ଏବଂ ଆଶା କରୁଛି। ଏବଂ ମୁଁ ନିବେଦନ କରିବି ଆଜି ଯଦି ଚଲାପଥର ଏ ସଫଳତା ପଛରେ ଆମର ସମସ୍ତ ମିଡ଼ିଆ ଭାଇମାନଙ୍କର ସମସ୍ତ ସମ୍ବାଦପତ୍ରମାନଙ୍କର ଯେଉଁ ଅବଦାନ ରହିଛି ଏବଂ ଯେଉଁ ପ୍ରୋତ୍ସାହନ ରହିଛି ତାକୁ ଆଜି ମୁଁ ସ୍ମରଣ କରୁଛି ଏଇ 50 ବର୍ଷର ସୁବର୍ଣ୍ଣ ଜୟନ୍ତୀରେ ଏବଂ ଧନ୍ୟବାଦ ଦେଉଛି ସମସ୍ତ ମିଡ଼ିଆ ହାଉସ୍କୁ। ଚଲାପଥ ଲେଖକ ସମ୍ମିଳନ ଉପସଭାପତି, ଚଲାପଥ ପ୍ରଥମେ ଯାଜପୁର ଜିଲ୍ଲାର ଦାନଗଦି ବ୍ଲକରୁ ଗୋଟିଏ ପଲ୍ଲୀ ଅଞ୍ଚଳରୁ ପ୍ରତିଷ୍ଠିତ ହୋଇ ଆଜି ରାଜଧାନୀର ତାର କାର୍ଯ୍ୟକ୍ରମ କରିବା ସହିତ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଅତୀତରେ ବିଭିନ୍ନ ଜିଲ୍ଲାରେ ତାର କାର୍ଯ୍ୟକ୍ରମ ମାନ କରି ଉଚ୍ଚକୋଟୀର ପ୍ରଶଂସିତ ହୋଇଛି। ଏ ବର୍ଷ ଆମେ 50 ବର୍ଷର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରୁଛୁ। ବିଭିନ୍ନ ସ୍ଥାନରେ ହୋଇଛି, ଯାଜପୁରରେ ହୋଇଛି, କଟକରେ ହୋଇଛି, ଭୁବନେଶ୍ୱରରେ ହୋଇଛି। ଆସନ୍ତା ମେ 25 ତାରିଖ ଚଲାପଥର ସୁବର୍ଣ୍ଣ ଜୟନ୍ତୀ ଶେଷ କରାଯାଉଛି। ଏହାର ଲକ୍ଷ୍ୟ ଏବଂ ଆଭିମୁଖ୍ୟ ହେଉଛି ଏ ଗ୍ରାମାଞ୍ଚଳରେ ଯେଉଁମାନେ ଲେଖାଲେଖି କରୁଛନ୍ତି, ଯେଉଁ ଲେଖକମାନେ ଆଜି ଅବହେଳିତ ଅବସ୍ଥାରେ ଅଛନ୍ତି, ତାକୁ ଲୋକଲୋଚନକୁ ଆଣିବାର ପ୍ରଧାନ କର୍ତ୍ତବ୍ୟ ହେଉଛି ଚଲାପଥ ଲେଖକ ସମ୍ମିଳନୀ। ଚଲାପଥ ଲେଖକ ସମ୍ମିଳନୀ ଅନେକ ଲେଖକ ଲେଖିକି ଆଜି ଉଚ୍ଚକୋଟୀର ପୁରସ୍କାର ମଧ୍ୟ ପାଇଛନ୍ତି। ତେଣୁ ଚଲାପଥ ଭୁଲି ଯାଇନାହିଁ 50 ବର୍ଷର ତା ଇତିହାସ ଆଜି ବନ୍ଦନା କରିବା ପାଇଁ। ତେଣୁ ଯାହା ହେଉ, ଆପଣମାନେ ଆଜି ଆମକୁ ସହଯୋଗ କରିଥିବାରୁ ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।